ମୁଁ ପ୍ରଥମେ କହିବି, ନାରୀ ଜୀବନ ଖାଲି ସଂଘର୍ଷ ହିଁ ସଂଘର୍ଷ। ଭଲ ପାଇକି ସେ ବାହା ହେଲା, ବାହା ହେଇକି ମାନେ କୋର୍ଟ ମ୍ୟାରେଜ୍ କଲା। କୋର୍ଟ ମ୍ୟାରେଜ୍ କରି ତା'ର ମହତ୍ଵଟା ସେ କ'ଣ ରଖିଲା? କିଛି ତ କରିପାରିଲା ନାହିଁ। ତାପରେ ବି ଯଦି ଗୋଟେ ନାରୀ ତା ଡକ୍ଟର ସୁମିତଙ୍କ ଦ୍ୱାରା ମୋର ଏତେ ଦିନ ହେଲାଣି ବସିଲାଣି, ତାର କୌଣସି ରାୟ ଆସିପାରୁନାହିଁ। ସିଏ ଖାଲି ଡେଟ୍ ପରେ ଡେଟ୍ ହିଁ ପାଇ ଚାଲୁଛି। କ'ଣ ପାଇଁ ଗୋଟେ ନାରୀ ଖାଲି କ'ଣ ଚାହୁଁଛି, ଖାଲି ଏମିତି ସଂଘର୍ଷ କରିଚାଲିଥିବ? ସେ ଡକ୍ଟର ନାଁରେ ଗୋଟେ କଳଙ୍କ। ତାକୁ ତୁରନ୍ତ ଆମର ସରକାର ଯିଏ ଅଛନ୍ତି, ନବୀନ ସରକାର, ତାଙ୍କୁ ସେ ଡକ୍ଟର ପଦବୀରୁ ନିଲମ୍ବିତ କରନ୍ତୁ। ତାଙ୍କର ସବୁ ପେମେଣ୍ଟ ସବୁ ବନ୍ଦ କରନ୍ତୁ। ଗୋଟେ ନାରୀ ତାର ସେଠି ଯେଉଁ ବସିକି ରହିଛି, ତାର ଖାଇବା, ପିଇବା, ଶୋଇବା, ବସିବା, ଉଠିବା, ଶୌଚାଳୟ, ଏସବୁ କେମିତି କ'ଣ କରୁଥିବ ସେ? ଏମିତି ଗୋଟେ ପରେ ଗୋଟେ ଖାଲି ସଂଘର୍ଷ ହିଁ କରିଚାଲୁଛି। ମୋର ଏସ୍ ଟି କୋର୍ଟ ଉପରେ ବିଶ୍ୱାସ ଅଛି। ମୋର ନୁହେଁ, ମୋ ଭଳି ବହୁତ ନାରୀମାନଙ୍କର ବିଶ୍ୱାସ ଅଛି। ସେ ନିଶ୍ଚିତ ଭାବରେ ଏଇ 4 ତାରିଖ ଦିନ ରାୟ ପାଇବ। ଆଉ ଡେଟ୍ ପରେ ଡେଟ୍ ନାହିଁ। ଆଉ ଯଦି ସେ ଡେଟ୍ ପରେ ଡେଟ୍ ପାଇଲା, ଏଇ ନାରୀ ସମାଜ ତାକୁ ଯେମିତି ଗେଟ୍ ଭାଙ୍ଗିକିନି ପୁରେଇଛନ୍ତି, ସେମିତି ସେକେଣ୍ଡ ଗେଟ୍ ଭାଙ୍ଗିକିନି ଘରେ ହିଁ ପୁରେଇବେ। ଏତିକି ଖାଲି କହୁଛି। ତାହା ସଂଘର୍ଷ ସହିତ ପ୍ରମିଳା ମ୍ୟାଡ଼ାମକୁ ମୁଁ ସାଲ୍ୟୁଟ୍ କରୁଛି। ତାପରେ ବି ଆମର ନାରୀ ସମାଜ ଯେତିକି ଅଛନ୍ତି, କେନ୍ଦ୍ରାପଡ଼ା ହଉ, କଟକ ହଉ, ଢେଙ୍କାନାଳ ହଉ, ବାଲେଶ୍ୱର ହଉ, ସବୁ ସମାଜର ସବୁ ନାରୀମାନେ ସେଠି ଏକଜୁଟ ହେବେ। ଡିମ୍ପଲ ପରି ସମସ୍ତେ ଏମିତି ବହୁତ ନାରୀ ଏମିତି ଭୋଗୁଛନ୍ତି। କାହିଁକି ଭୋଗିବେ? କ'ଣ ପାଇଁ ଭୋଗିବେ?